ଆଜି ଆସିଛି ରେ ଶୁଭ ଦିନ ଶୁଭ ଲଗ୍ନରେ ଗାଇ ଉଠୁ ଆମେ ଶୁଭ ଲଗ୍ନରେ ଗାଇ ଉଠୁ ଆମେ ଶୁଭ ସଙ୍ଗୀତର ଗାନ ଶୁଭ ସଙ୍ଗୀତର ଗାନ ସ୍ୱାଗତମ୍ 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 ଆମେ ସବୁ ଯେତେ ଭଉଣୀ ଭାଇ ପାଠ ପଢ଼ି ଦିନ ଦେବୁ ବିତାଇ ପଢ଼ିବୁ ଯେ ପାଠ ଲଗାଇ ମନ ରଖିଯିବୁ ଦେଶ ମାଟିର ଉତ୍ତରୀୟ ଆମର ଯାହା ସମ୍ବର୍ଦ୍ଧନା ପାଇଁ ସେଟା ଆଣିକି ରଖିଦେବା। ସ୍ୱାଗତମ୍ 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 ଅତିଥି ଯେ ଆମ ଦେବତା ସମ ଆମ ଏ ଜୀବନ ହୋଇଲ ଧନ୍ୟ ବରଷକେ ଥରେ ଆସିଛି ଖୁସି ଆମ ଏ ପ୍ରଗତି ଉଠୁଛି ହସି ସ୍ୱାଗତମ୍ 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 ଆଜି ଆସିଛି ରେ ଶୁଭ ଦିନ ଆଜି ଆସିଛି ରେ ଶୁଭ ଦିନ ଶୁଭ ଲଗ୍ନ